ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ଜୋର ବର୍ଷା ହେଇଛି ଯେ ଆମ ଦାଣ୍ଡ ପୁରା ଫୁଲ୍। ପାହାଡ଼ଟା ବୁଡି ଯାଇଥିଲେ ନା କଣ? ବୁଡିଯିବ କେବେ କେବେ, ବୁଡିଯିବ କେବେ କେବେ, ପୁରା ସେପର୍ଯ୍ୟନ୍ତ ପାଣି ଫୁଲ ହେଇଯାଏ ଆମେ ଆସିବା ଆଗରୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଡିଆସିଲି ଫିଆସିଲି ପକେଇ ମ୍ୟାଗିରେ ଗ୍ୟାସ ସରିଯିବାର ଅବସ୍ଥା ଏଇଆ। ପ୍ରବଳ ବର୍ଷାକୁ ଗ୍ୟାସ ନାହିଁ, ପୁରା ମ୍ୟାଗି ମାନେ ଶୋଇଛନ୍ତି ପାଣିରେ। ବର୍ଷା ଦେଖନ୍ତୁ, କୋଉ ବୋଟଲ ମ୍ୟାଗି ଜରି କାଠ ବତାଇଛି କିନ୍ତୁ ବର୍ଷାରେ ଇଏ ଏବର୍ଷ ମ୍ୟାଗି ହବନି କି ଏବର୍ଷ ଚୁଲି ଚଳିବ। ମୋବାଇଲ ବି ପୁରା ଧୂଆଁ। ଓ ଭାଇ ସା, ଜଳିଛି ରେ, ଏଇଥିରେ ଫାଇନାଲି ଜଳିଛି। ଆଉ ଜଳିଲେ କଣ ହବ? ତା କିରୋସିନ ଯେତେବେଳେ କିରୋସିନ ସେଟା କଣଟା ସରିଗଲେ ବା ସରିଲା ଦେଶୀ ଯୁଗାଡ଼। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗରେ ଗ୍ୟାସ ନଥିଲେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହବା ପାଇଁ ପଡୁଛି। ସାପ ନା ସେପଟେ ଦେଖ ପୁରା ପାଣି ଗରିକି।